ଏବେ ଏବେ କିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନଙ୍କ ପାଇଁ ଏବେ ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆସିଅଛି। ତ ଆପଣମାନେ ସମସ୍ତେ କରୋନା ଭାଇରସ୍ ପାଇଁ ବର୍ତ୍ତମାନ ପ୍ରତ୍ୟେକ ଜିନିଷ ଫ୍ରିରେ ପାଇପାରୁଛନ୍ତି। ଯେମିତିକି ମହିଳାମାନଙ୍କର ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖାଏଁ ଦିଆଗଲା, ପୁଣି 3ଟି ସିଲିଣ୍ଡର ଗ୍ୟାସ୍, ପୁଣି ରାସନ କାର୍ଡ଼ରେ 1000 ଟଙ୍କା, ଏମିତି ଅନେକ କିଛି ଆପଣମାନେ ପାଇପାରୁଛନ୍ତି। ତ ଠିକ୍ ସେମିତି ପୁଣି ଥରେ SHG ମହିଳାମାନଙ୍କ ପାଇଁ ହାତ ଖୋଲିଲେ ରାଜ୍ୟ ସରକାର। ତେବେ ସାରା ରାଜ୍ୟରେ କରୋନା ଭାଇରସ୍ ନେଇ ଲକ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଲକ୍ଡାଉନ୍ ପାଇଁ ପ୍ରଭାବିତ ହୋଇଥିବା SHG ମହିଳା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଦେଖିନେବା ଏଥର ସମ୍ପୂର୍ଣ୍ଣ ଭିଡ଼ିଓଟି। ତ SHG ମହିଳାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଏଥିରେ ପ୍ରତ୍ୟେକ SHG ମହିଳାମାନେ ଲାଭ ପାଇବେ। ତ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 10,000 ଟଙ୍କା ଦିଆଯିବ ବୋଲି ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ତ ଏଭଳି ପରିସ୍ଥିତି ସମୟରେ SHG ଗ୍ରୁପରେ ଟଙ୍କା ପହଞ୍ଚିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ତେବେ କରୋନା ଭାଇରସ୍ କାରଣରୁ ସମ୍ପୂର୍ଣ୍ଣ ଦେଶରେ ଲକ୍ଡାଉନ୍ ଘୋଷଣା ହୋଇଛି। ତ 21 ଦିନର ଲକ୍ଡାଉନ୍ କାରଣରୁ ରାଜ୍ୟ ସରକାର ଏପ୍ରିଲ ଶେଷ ସୁଦ୍ଧା ସମସ୍ତଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ଆକାଉଣ୍ଟରେ ଟଙ୍କା ପହଞ୍ଚିଯିବ ବୋଲି ସରକାର ବଡ଼ ଘୋଷଣା କରିଛନ୍ତି। ଏହି କରୋନା ରୋଗରୁ ରକ୍ଷା ପାଇବାକୁ ଚାହୁଁଥିଲେ ସାମାଜିକ ଦୂରତା ନିତ୍ୟାନ୍ତ ଜରୁରୀ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ଏହି କରୋନା ଭାଇରସ୍କୁ ଆଖି ଆଗରେ ରଖି SHG ମହିଳାମାନଙ୍କ ପାଇଁ 10,000 ଟଙ୍କା ଦିଆଯିବ ବୋଲି ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ବାସ୍ ଖାଲି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।